ଏହି ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କରଗୋଲ ପଞ୍ଚାୟତ କୁଣ୍ଡି ସାହିର ଜାହାଜ ଦେହୁରୀ। ବୟସ 80 ଛୁଇଁଲାଣି। କାନକୁ ଶୁଭୁନି କି ଆଖିକୁ ଦିଶୁନି। ଅଣ୍ଟା ସଳଖି ଛିଡ଼ା ମଧ୍ୟ ହୋଇପାରୁନାହାନ୍ତି। ଏହାରି ଭିତରେ ପୁଅ ବୋହୂ କାହିଁ କେତେ ଦିନ ଛୋଟ ଛୋଟ ତିନି ନାତିଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ତେବେ ବହୁ କଷ୍ଟରେ ବୃଦ୍ଧା ଜଣକ ସେମାନଙ୍କୁ ପାଳି ପୋଷି ମଣିଷ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବୟସ ତାଙ୍କୁ ସାଥ ଦେଉନାହିଁ। ପ୍ରକାଶ ଦେଉରୀ, ଆମେ ତିନି ଭାଇ ଅଛୁ। ଆଉ ସରକାର ଘର ଖଣ୍ଡେ ଦେଲା, ଆମେ ଭଲସେ ରହିବୁ। ସରକାରଙ୍କ ପକ୍ଷରୁ ମିଳିଥିବା 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଓ ଅନ୍ତୋଦୟ ଯୋଜନାରେ ମିଳିଥିବା 35 କେଜି ଚାଉଳରେ ସେ ବହୁ କଷ୍ଟରେ ଚଳି ଆସୁଛନ୍ତି। ବହୁ କଷ୍ଟରେ ପେଟ ସିନା ପୁରିଯାଉଛି, କିନ୍ତୁ ଲଗାଣ ବର୍ଷାରେ ମୁଣ୍ଟ ଗୁଞ୍ଜିବାକୁ ଥିବା ଚାଳ କୁଡ଼ିଆ ଖଣ୍ଡିକ ଭାଙ୍ଗିଯିବାରୁ ପାଲ ଟାଣି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ଗାଁ ଲୋକ ହିସାବରେ ମୁଁ ଏତିକି କହିବି ଯେ ସମସ୍ତେ ଆସୁଛନ୍ତି, ଦେଖିକି ଯାଉଛନ୍ତି, ଘର ଗୋଟେ କିଛି ସାହାଯ୍ୟ ବି ମିଳୁନି। ଆଜିକି ବୁଢ଼ୀର ନାତି ନାତୁଣୀ ନାତି ତାର ତିନୋଟି ଆଉ ଆଜି ଏଇ ଭଙ୍ଗା କୁଡ଼ିଆରେ ଅଛନ୍ତି। କିଏ ତ କୁଆଡ଼ୁ ତ ସାହାଯ୍ୟ, ମୁଁ ଚାହୁଁଛି ଗାଁ ଲୋକ ହିସାବରେ ଗୋଟେ ଘରଟେ ମିଳନ୍ତା, ତ ଭଲ ସୁଖୀରେ ଚଳନ୍ତେ। ସମସ୍ତେ ଆସିକି କହୁଛନ୍ତି ଘର ମିଳିବ ଘର ମିଳିବ, ହେଲେ କେହି ବି ଘର ଖଣ୍ଡେ ଦେଇପାରୁନାହାନ୍ତି। ଯେ ତାଙ୍କର ଛୁଟିଆ ନାତି ନାତି ଦୁଇ ତିନିଟା ଯେ ବର୍ତ୍ତମାନ ତାଙ୍କୁ ଦେଖିଲେ ବି ଆମକୁ ଭାରି କାନ୍ଦ ଲାଗୁଛି। ଯେ ଆମେ କହିବା କଥା ଏଇ ବୁଢ଼ୀ ମାଉସୀର ଯାହା ହେଲେ ଗୋଟେ ଘରଟେ ମିଳୁ, ଭଲ ସୁବିଧାରେ ତା ନାତି ନାତୁଣୀ ଟିକେ ରୁହନ୍ତୁ। ଏନେଇ ବହୁ ପୂର୍ବରୁ ବୃଦ୍ଧା ଜଣକ ବାରମ୍ବାର ବ୍ଲକ ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କ'ଣ କହିବୁ ଆଜ୍ଞା, ଆମର ହେଉଛି ଏଇ ପାଖ ଗାଁରୁ ସୂଚନା ମିଳିଥିଲା ଆମକୁ, ଆମେ ସେଥିପାଇଁ ସହାୟତା ହାତ ବଢ଼ାଇବା ପାଇଁ ଆସିଥିଲୁ। ଆମେ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ଏଇ ବୟସରେ ଏଇଭଳିଆ କୋଡ଼ିଆରେ ରହିବା ତିନି ଜଣ ନାତିଙ୍କୁ ନେଇ ବହୁତ ଅସୁବିଧା, ତାଙ୍କୁ ସମ୍ମୁଖୀନ ହେଉଛି, ଆମକୁ ଦେଖିକି ଖରାପ ଲାଗୁଛି। ତ ପ୍ରଶାସନିକ ଯଥାଶୀଘ୍ର କିଛି ଗୋଟେ ବନ୍ଦୋବସ୍ତ କରାଯାଉ, ସେ ଜଣଙ୍କୁ ଘରର ସହିତ କିଛି ଗୋଟେ ସୁବିଧା ଦିଆଯାଉ ଜଲ୍ଦି। ଭଙ୍ଗା କୁଡ଼ିଆରେ ତିନି ନାତିକୁ ନେଇ ଜାହାଜ ଦେହୁରୀ ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ତ ପ୍ରଶାସନିକ ଅଧିକାରୀ ବାରମ୍ବାର ଆସିକି ଦେଖିକି ଯାଉଛନ୍ତି, କିନ୍ତୁ ତାଙ୍କୁ କୌଣସି ସହାୟତା ଯୋଗାଇ ଦେଇନାହାନ୍ତି। ତ ଏନେଇ ଗ୍ରାମବାସୀ ତାଙ୍କୁ ଖୁବ୍ ଶୀଘ୍ର ପକ୍କା ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଦାବି କରୁଛନ୍ତି। ତ ଦେଖିବାକୁ ବାକି ରହିଲା କେବେ ତାଙ୍କୁ ପକ୍କା ଘର ଖଣ୍ଡେ ଯୋଗାଇ ଦେଉଛନ୍ତି ସରକାର। ତେବେ ତିନି ନାତିଙ୍କୁ ନେଇ ଦୟନୀୟ ଅବସ୍ଥାରେ ଭଙ୍ଗା କୁଡ଼ିଆରେ ପଡ଼ି ରହିଥିବା ବୃଦ୍ଧାଙ୍କୁ କେବେ ସରକାର ପକ୍କା ଘରଟିଏ ଯୋଗାଇ ଦେବେ ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।